ଏବେ ଯାଉଛୁ ଆମର ଛକରେ। ଆଜି ଆମର ଦୁର୍ଗା ପୂଜା କଳସଯାତ୍ରା ଅଛେ, ଯିମା ଦେଖମା ଚାଲ, ତମକୁ ବି ଦେଖାଇବି କେନ୍ତା କେନ୍ତା ସବୁ। ଏବେ ଠୁଲେନା ଗୋଟେ ପାଖେ ଯିମା ଡାରେ ତମ କଳସଯାତ୍ରା ଲଗନ ଅଛେ ହେଲା। ଏବେ ଯଦି ଆସିଲା ନା ଏବେ ଯିବେ ସବୁ ଆଣି ଏବେ ତ ସରିଲା ପେନ୍ ଆଣି କରି ହେଲେ ଆଜି ପୂଜା ଅଛେ। ହଁ ମା ଏବେ ତ ସରିଲା, ତମକେ ନେକ୍ସଟ ଭିଡ଼ିଓ ଦେଖା ବି ହେଲା ମୂର୍ତ୍ତି। ଏବେ ତ ଭିତର କେନ୍ ସମୁଦାୟ ପୂଜା ନେଇ କରବାର ତା, ଏବେ ପୂଜା ଷ୍ଟାର୍ଟ ହେବା। ଏବେ ନେକ୍ସଟ ଭିଡ଼ିଓ ବନାଲେ ସେତେ ଦେଖା ବି।